ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ସରୋଜିନୀ ମହାପାତ୍ର ଆପଣଙ୍କୁ ସତ୍ୟର କଥା ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା ଗର୍ଭଣା ସଂକ୍ରାନ୍ତି ବିଷୟରେ କିଛି ରୋଚକ କଥା। ତୁଳା ମାସର ସଂକ୍ରାନ୍ତିକୁ ଗର୍ଭଣା ସଂକ୍ରାନ୍ତି କୁହାଯାଏ। କେହି କେହି ଏହାକୁ ତୁଳା ସଂକ୍ରାନ୍ତି ମଧ୍ୟ କୁହନ୍ତି। ଏହି ଦିନ ସୂର୍ଯ୍ୟ ତୁଳା ରାଶିକୁ ଗମନ କରିଥାନ୍ତି। ଇଂରାଜୀ ମାସ ଅକ୍ଟୋବରରେ ଏହି ସଂକ୍ରାନ୍ତି ପଡ଼େ। ଏହି ସଂକ୍ରାନ୍ତି ବେଳକୁ ଧାନ ଗଛର ଗର୍ଭରେ କେଣ୍ଡା ବାହାରେ। ଓଡ଼ିଆରେ ଗୋଟିଏ ଢଗ ଅଛି, "ଆଗେ ବୁଣ ପଛେ ବୁଣ, ଗର୍ଭଣାକୁ ଟୁଣ ଟୁଣ"। ଏହି ଗର୍ଭଣା ସଂକ୍ରାନ୍ତି ଆସିଲେ ଚାଷୀ କୂଳ ବେଶ ଉତ୍ସାହିତ ହୋଇଥାଏ, କାରଣ ମୁଣ୍ଡ ଝାଳ ତୁଣ୍ଡରେ ମାରି ବର୍ଷକ ଯାକର ଫସଲକୁ ଅପେକ୍ଷା କରିଥିବା ବେଳେ ସେହି ଫସଲ ଗର୍ଭଣା ସଂକ୍ରାନ୍ତିରେ ଗର୍ଭ ଧାରଣ କରିଥାଏ। ଚାଷୀମାନେ ଏହି ଦିନ ଗର୍ଭଣା ଗଛକୁ ବିଧି ମୁତାବକ ପୂଜା କରି ତାର ଡାଳକୁ ନେଇ ଜମିରେ ପୋତିଥାନ୍ତି। କେତେକ ଚାଷୀମାନେ ଏହି ଡାଳକୁ ଜମିରେ ପୋତି କ୍ଷୀରି ମଧ୍ୟ ଭୋଗ କରିଥାନ୍ତି। ବିଶ୍ୱାସ ଅଛି, ଏପରି କଲେ ଭଲ ଫସଲ ଅମଳ ହୋଇଥାଏ। ଶ୍ରୀମନ୍ଦିରରେ ମଧ୍ୟ ଗର୍ଭଣା ସଂକ୍ରାନ୍ତି ନୀତି ପାଳନ ହୁଏ। ମହାପ୍ରଭୁଙ୍କ ମଇଲମ, ମହାସ୍ନାନ ପରେ ନୂଆ ଲୁଗା ଲାଗି ସହ ବିଶେଷ ଆଳତି ଓ ବନ୍ଦାପନା ହୁଏ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତେବେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର ନିଶ୍ଚୟ କରିବେ। ଜୟ ଜଗନ୍ନାଥ।